ସୁନ୍ଦରୀ ପ୍ରତିଯୋଗିତାରେ ଶରଣ୍ୟାଙ୍କ କମାଲ। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ମିଷ୍ଟ ଇନ୍ ସୁପର ଗ୍ଲୋବ 2023 ପ୍ରତିଯୋଗିତାରେ ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ 2023 ଆୱାର୍ଡ ଜିତିଛନ୍ତି ଶରଣ୍ୟା। ଭୁବନେଶ୍ୱରରେ ଏହି ପ୍ରତିଯୋଗିତାର ଅଡିସନରେ ଚୟନ ହେବା ପରେ ନିଜ କ୍ୟାଟେଗୋରିର ଟପ୍ 20, ଟପ୍ 10 ଏବଂ ଶେଷରେ ସେ ବିଜୟୀ ହୋଇଛନ୍ତି। ଏହି ଟାଇଟଲ ଜିତିବା ସହ ଥାଇଲାଣ୍ଡରେ ହେବାକୁ ଥିବା ୱାର୍ଲ୍ଡ ବିୟୁଟି ପ୍ୟାଜେଣ୍ଟରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି। ଏକ୍ସପିରିଏନ୍ସ ତ ମାନେ ବହୁତ ଏକ୍ସାଇଟିଂ ଥିଲା। ଆଣ୍ଡ ଫର୍ଷ୍ଟଲି ମୁଁ ଯେତେବେଳେ ଯାଇଥିଲି ମୋତେ ଲାଗିଥିଲା କି ମେ ବି ମୁଁ ଓଡ଼ିଶାରୁ ଯାଇଛି ତ ସେଇଠି ଲୋକମାନେ ମୋ ସହିତ ଭଲସେ କଥା ହେବେନି କିମ୍ବା କହିବେ କି ମାନେ ଶରଣ୍ୟା ତ ଓଡ଼ିଶାରୁ ଆସିଛି ୱାଇ ୱୁଡ୍ ଆଇ ଟକ୍ ଟୁ ହର୍। ବଟ୍ ସେଇଠି ମୁଁ ରିଅଲାଇଜ୍ କଲି କି ସମସ୍ତେ ମାନେ ମୋର ଷ୍ଟେଟ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଣ୍ଡ ସମସ୍ତେ ମୋ ସହିତ ଏତେ ବଢ଼ିଆସେ କନ୍ଭର୍ସ କଲେ। ଯେତେବେଳେ ମୁଁ ତାଙ୍କୁ କହିଲି କି ମୁଁ ଓଡ଼ିଶାରୁ ଆଣ୍ଡ ଦେ ୱାର୍ ଲାଇକ୍ କି ଓ ମାଇ ଗଡ଼୍ ଓଡ଼ିଶାରୁ ଆଣ୍ଡ ସେଠି ଜଗନ୍ନାଥ ମନ୍ଦିର ଅଛି ଆଣ୍ଡ ଏଭ୍ରିଥିଙ୍ଗ। ତ ଚ୍ୟାଲେଞ୍ଜିଂ ଥିଲା ବଟ୍ ଏସବୁ ଜିନିଷ ଯେଉଁ ଟିଟ୍ବିଟ୍ସ ଯୋଗୁଁ ସେଇଟା ଆଉ ମାନେ ମୋର ଯେଉଁ ନର୍ଭସନେସ୍ ଥିଲା ସେଇଟା ଓଭରକମ୍ ହେଇଗଲା। ତ ଚ୍ୟାଲେଞ୍ଜିଂ ବି ଥିଲା ଆଣ୍ଡ ଏକ୍ସାଇଟିଂ ବି ଥିଲା। ମାତ୍ର 14 ବର୍ଷ ବୟସରେ ବିଭିନ୍ନ ସୁନ୍ଦରୀ ପ୍ରତିଯୋଗିତାରେ କମାଲ କରିଥିବା ଶରଣ୍ୟା ଏବେ ଭୁବନେଶ୍ୱରର ସେଣ୍ଟ ଜୋସେଫ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। କେବଳ ଖାଲି ଏହି ପ୍ରତିଯୋଗିତା ନୁହଁ, ପୂର୍ବରୁ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ କମାଲ କରିଛନ୍ତି ଶରଣ୍ୟା। ପରିବାର ପକ୍ଷରୁ ଶରଣ୍ୟାଙ୍କୁ ସବୁବେଳେ ସହଯୋଗ ମିଳୁଛି। ଆଗକୁ ଯେଉଁଥିରେ ବି କ୍ୟାରିୟର କରିବେ ପରିବାର ପକ୍ଷରୁ ସହଯୋଗ ମିଳିବ ବୋଲି ଶରଣ୍ୟାଙ୍କ ମା କହିଛନ୍ତି। ବହୁତ ଛୋଟ ବୟସରୁ ଏଇ ମଡେଲିଂ, ଡ୍ୟାନ୍ସ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଓଡ଼ିଶା ବାହାରେ, ଦେଶ ବାହାରେ ମାନେ ଭାରତ ବାହାରେ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଷ୍ଟେଟ୍ ସବୁ ଜାଗାରେ ବହୁତ କମ୍ପିଟିସନ୍ସରେ ଭାଗ ନେଇଛି ଏବଂ ସେଠି ସେ ପ୍ରତିଯୋଗିତାରେ ସେ ଉତ୍ତୀର୍ଣ୍ଣ ବି ହୋଇଛି। ତ ତେଣୁକରି ଛୋଟବେଳୁ ତା'ର ଯେଉଁ ଆଗ୍ରହ ଆମେ ଦେଖିଲୁ ଏଇ ଲାଇନ୍ରେ ସେ ଯିବା ପାଇଁ ତା'ର ଯେଉଁ ଆଗ୍ରହ, ସେ ପାଠ ବି ମେଣ୍ଟେନ୍ କରେ, ଏମିତି ନୁହଁ କି କେବଳ ଏଇ ଲାଇନ୍ରେ ରୁହେ, ପାଠ ସହିତ ଯେହେତୁ ଏଇଟା ଭଲ କୋପ୍ ଅପ୍ କରିକି ଚାଲେ, ଆମେ ସବୁବେଳେ ତା ସାଥ ଦେଇଛୁ ଆଉ ଆଗାମୀ ଦିନରେ ବି ଆମେ ତା ସାଥ ଦେବୁ। ସେ ଯେଉଁ ଲାଇନ୍ରେ ଯିବା ପାଇଁ ଚାହିଁବ ଆମେ ତାକୁ ସେଇ ଲାଇନ୍ରେ ଯିବା ପାଇଁ ଦେବୁ। ଜାତୀୟ ପ୍ରତିଯୋଗିତା ପରେ ଏବେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିବା ଲକ୍ଷ୍ୟରେ ଶରଣ୍ୟା ପାଠପଢ଼ା ସହ ଏଥିରେ ସଫଳତା ହାସଲ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।